ପୂଜ୍ୟସ୍ପଦ ଅତିଥି ମଣ୍ଡଳୀ, ସମାଜସେବୀ ତଥା ଗାନ୍ଧୀବାଦୀ ତଥା ଆମ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଶୁଭେଚ୍ଛା, ଶୁଭକାମନା ତଥା ମଥାରସ୍ତକ ପ୍ରଣିପାତ ଦେଇ ସ୍ୱାଗତ କରୁଛି ମୁଁ ସୋନାଲି। ତ୍ରିଦିବସୀୟ ଗାନ୍ଧୀ ଯୁବ ଶିବିର ଏବଂ ଗ୍ରାମୀଣ ମହୋତ୍ସବ 2024କୁ ଏକ ଜୋରଦାର କରତାଳି ସହିତ ସ୍ୱେଚ୍ଛାସେବୀ ତଥା ଗାନ୍ଧୀବାଦୀ ଅନୁଷ୍ଠାନ ହେଉଛି ଗ୍ରାମୀଣ ସେବକ ସମାଜ ଅନୁଷ୍ଠାନ। 2005ରୁ ଦୀର୍ଘ 18 ବର୍ଷ ଧରି ନିଆଳିର ବିକାଶରେ ଅଙ୍ଗାଙ୍ଗୀ ଭାବେ ଜଡିତ। ଆଗକୁ ମଧ୍ୟ ନିଆଳିର ବିକାଶ ପାଇଁ ଆମେ ପ୍ରତିଜ୍ଞାବଦ୍ଧ ଏବଂ ଆପଣମାନଙ୍କ ସହଯୋଗରେ ଆମେ ନିଶ୍ଚିତ ନିଆଳି ବିକାଶର ସାରଥି ହେବୁ। ବର୍ତ୍ତମାନ ସହକାର୍ଯ୍ୟକୁ ଆଗକୁ ନେବା ବିଳମ୍ବ ନ କରି ମଞ୍ଚକୁ ଆମନ୍ତ୍ରଣ କରିବା ଆଜିର ମୁଖ୍ୟ ଆକର୍ଷଣ ତଥା ମୁଖ୍ୟ ଅତିଥିମାନଙ୍କୁ, ଯେଉଁମାନଙ୍କର ଗଗନଶ୍ରୀ ବ୍ୟକ୍ତିତ୍ୱ ଆମ୍ଭମାନଙ୍କୁ ମୁଗ୍ଧ କରେ, ଯେଉଁମାନେ ଜଣେ ଜଣେ ଶ୍ରମ, ସାଧନ ଓ ସଂକଳ୍ପର ସବ୍ୟସାଚୀ, ଅପ୍ରତିଦ୍ୱନ୍ଦ୍ୱୀ ଜୀବନ ଜିଜ୍ଞାସାର ଜଣେ ଜଣେ ସାର୍ଥକ ବ୍ୟକ୍ତିତ୍ୱ, ଯେଉଁମାନେ ଆମ ପାଇଁ ଆଦର୍ଶ, ଆଶା ଓ ଆକାଂକ୍ଷାର କେନ୍ଦ୍ରବିନ୍ଦୁ ତଥା ଆମ ଅନୁଷ୍ଠାନର ଜଣେ ଜଣେ ଗର୍ବ ଓ ଗୌରବ। ତେଣୁ ବିଳମ୍ବ ନ କରି ମଞ୍ଚକୁ ଆମନ୍ତ୍ରଣ କରିବି ଆଜିର ମୁଖ୍ୟ ଅତିଥି ଓ ମୁଖ୍ୟ ଆକର୍ଷଣ ସ୍ୱାଧୀନତା ସଂଗ୍ରାମୀ କଣ୍ଡୁରୀ ଚରଣ ମଲ୍ଲିକଙ୍କ ସୁପୁତ୍ର କୃଷିବୀ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟ ସାର୍ଙ୍କୁ ଏକ ଜୋରଦାର କରିଥାନ୍ତି। ତତ୍ସହିତ ଆଜିର ମୁଖ୍ୟ ବକ୍ତା ତଥା ଅନ୍ୟତମ ମୁଖ୍ୟ ଆକର୍ଷଣ ଜଣେ ବରିଷ୍ଠ, ନିର୍ଭୀକ ଓ ଦକ୍ଷ ସାମ୍ବାଦିକ, ଯାହାଙ୍କ ଅଧରଣୀୟ ଇଚ୍ଛା ଶକ୍ତି ଓ ବଳିଷ୍ଠ ନେତୃତ୍ୱ ଆମ୍ଭମାନଙ୍କୁ ମୁଗ୍ଧ କରେ, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପରିଚିତ ଫୋକସ୍ ଗ୍ରୁପ୍ର ମୁଖ୍ୟ ସମ୍ପାଦକ ଡକ୍ଟର ସୁଧାଂଶୁ ଶେଖର ରାଉତ ସାର୍ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚାସନ ହେବା ପାଇଁ। ସାର୍ଙ୍କ ପାଇଁ ଏକ ଜୋରଦାର କରିଦେଲେ ଯିବାକୁ ଅନୁରୋଧ କରିବି। ତତ୍ସହିତ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଅତି ପରିଚିତ ପୂଜ୍ୟସ୍ପଦ ତଥା ଆମ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ଗ୍ରାମୀଣ ସେବକ ସମାଜ ପ୍ରଫେସର ଡକ୍ଟର ଶେଖ କଲିମୁଲ୍ଲା ସାର୍ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ ଏବଂ ସାର୍ଙ୍କ ପାଇଁ ଏକ ଜୋରଦାର କରିତାଳି ଦେବାକୁ ଅନୁରୋଧ କରିବି। ତତ୍ସହିତ ଆମ ଅନୁଷ୍ଠାନର ସଭାପତି ସମାଜସେବୀ ପ୍ରସନ୍ନ ପାତ୍ର ସାର୍ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ ସାର୍ଙ୍କ ପାଇଁ ଏକ ଜୋରଦାର କରିତାଳି ଦେବା ପାଇଁ ଅନୁରୋଧ କରିବି। ବର୍ତ୍ତମାନ ମଞ୍ଚକୁ ଆମନ୍ତ୍ରିତ କରିବି ଆଜିର ସମ୍ମାନୀୟ ଅତିଥି ସଂସ୍କୃତ ଅଧ୍ୟାପକ ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟ ଡକ୍ଟର ପୀତାମ୍ବର ସାହୁ ମହୋଦୟ ସାର୍ଙ୍କୁ ମଞ୍ଚାସୀନ ହେବା ପାଇଁ। ଆଜିର ଅନ୍ୟତମ ସମ୍ମାନୀୟ ଅତିଥି ପ୍ରଧାନ ଆଚାର୍ଯ୍ୟ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଶକ୍ତି ପ୍ରସାଦ ଦାସ ସାର୍ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ ସାର୍ଙ୍କ ପାଇଁ ଏକ ଜୋରଦାର କରତାଳି ଦେବା ପାଇଁ ଅନୁରୋଧ କରିବି। ବର୍ତ୍ତମାନ ମଞ୍ଚକୁ ଆମନ୍ତ୍ରିତ କରିବି ଆଜିର କାର୍ଯ୍ୟକ୍ରମ ଯାହା ପାଇଁ ଆୟୋଜିତ ତଥା ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଯୁବ ସମାଜସେବୀ ସନ୍ତୋଷ କୁମାର ମାଝି ସାର୍ ମହୋଦୟଙ୍କୁ ମଞ୍ଚାସୀନ ହେବା ପାଇଁ। ତତ୍ସହିତ ଆଜି ଆମ ଗହଣରେ ଅଛନ୍ତି ଜଣେ ମହିଳାଶ୍ରୀ ମହିଳା ସରପଞ୍ଚ ସିଠାର ଶ୍ରୀମତୀ କବିତା ମହାପାତ୍ରଙ୍କୁ ମଞ୍ଚାସୀନ ହେବା ପାଇଁ। ଆତ୍ମନିବ
संतुष्टा तस्य कार्यं न विद्यते नैव तस्य कृतेनार्थो नाकृतेनः कश्चन न चास्तु सर्वभूतेषु कस्य दैर्घ्यमाश्रया तस्मात् सक्तः सातातं कार्यं कर्मिष्यमाचर आशक्तिराचरन् कर्म परमाप्नोति पुरुषा कर्मणैव हि संसिद्धि जच्चदाचरति श्रेष्ठा सात देवि तरोजना सा च प्रमाणं कुरुते लोकस्तादनुवर्तते न विपर्थासु कर्तव्यं त्रिषु लोकेषु किञ्चन नारभक्ताः वक्तव्यं वर्तयेव च कर्मणि शुभ संध्या ग्रामीण सेवक समाज अनुकूल्य अनुष्ठित होता आज त्रिदिवसीय गांधी जीव शुभर को अतिथि मान उद्घाटन कर सकते आज आम गहन जी मुख्य अतिथि भाव अधिष्ठित से होती पूर्वतन स्वाधीनता संग्रामी पंडित चरण मल्लिक सुपुत्र कृषिविद डॉक्टर प्रमोद कुमार मल्लिक महोदय सार को मु शुभेच्छा प्रकट करुच्ची एवं ग्रामीण सेवक समाज तरफ सदिच्छा प्रकट करुच्ची सदिच्छा प्रकट करुच्ची आज अन्यतम अतिथि जेकि वरिष्ठ निर्भीक सांबादिक डॉक्टर सुधांशु शेखर राउत महोदय ताकू मध्य मु स्वागत करुच्ची मो तरफ अनुष्ठान तरफ आम गहन अच्छा आमर अन्यतम बा अनुष्ठान सभापति मोर अति प्रिय आपण मान प्रिय अनुष्ठान मध्य प्रिय समाजसेवी प्रसन्न पात्र महोदय जिकि आम गहन अच्छा मुझे व्यक्तिगत मो तरफ तुम मान तरफ अनुष्ठान तरफ आउ थे स्वागत कर स्वागत करतम अतिथि जिकि आम गहन अच्छा ये स्कूल सम्मान अतिथि प्रधान आचार्य शक्ति प्रसाद दास महोदय ये जो जो अनुष्ठान आज शिविर टी अनुष्ठित हो प्रधान चर्चा स्वागत कर मो तरफ आमर ग्रामीण सेवक समाज अनुष्ठान तरफ आम भाई अच्छा ये अनुष्ठान साधारण संपादक सूर्यकांत मल्लिक आसीना अनुपस्थित स्वागत कर सब समय नारी शक्ति ही आम पाखे सर्वविद्यमान सर्वशक्तिमान तेणु आज नारी शक्ति भाव आम पाखे उपस्थित अच्छा श्रीमती कविता महापात्र जे कि सिठाणर जे सरपंच कारण आज का दिन में नारी शक्ति को सब सम्मान दे आसे तेणु मु भावी मंचटा अधूरा रही था जदि आम गण में जड़े नारी शक्ति न था अन्य नारी शक्ति मान सम्मुख देखा किंतु आउ जो नारी शक्ति को सम्मुख मोर सदेह सुनाली अच्छी आपड़ किशनपुर शुणुले सुंदर सावला भाषा तार उपस्थापन को ये उपस्थापन करुले से हूँ श्रदेह मोर सुनाली अति प्रिय तुम मान भाई से छात्री थे आज गोटे गणमाध्यम कार्यरत स्वागत कर स्वागत कर समस्त मीडिया भाई मान को एवं समस्त शिविरार्थी मान को एवं मान्यवर व्यक्ति मान को जो मैंने ये शिविर भल पाते शिविर को प्रत्यक्ष हो परोक्ष भाव में सहयोग हाथ बढ़ाई एवं सर्वोपरि जी कि अनुष्ठान प्राण प्रतिष्ठाता मोर अति श्रदय सम्मान अति श्रदय समस्त जी संतोष भाई कह अध्यापक संतोष कह जे समाजसेवी कह से ये अनुष्ठान मुख्य किसी छोट कथा नुहे ये बहुत
ବଡ଼ କଷ୍ଟ। ସଭାପତି ମହୋଦୟ, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ଅନ୍ୟ ସମସ୍ତ ବରେଣ୍ୟ ଅତିଥିବୃନ୍ଦ, ସାମ୍ନାରେ ବସିଥିବା ସାମ୍ବାଦିକ ବନ୍ଧୁମାନେ, ଏ ଅଞ୍ଚଳରୁ ଆସିଥିବା ସମସ୍ତ ଅଭିଭାବକ ଏବଂ ବୁଦ୍ଧିଜୀବୀ ଶ୍ରଦ୍ଧେୟ ପିଲାମାନେ, ଯାହା ହେଉ ଗ୍ରାମୀଣ ସେବକ ସମାଜ ତାର ଗୋଟିଏ ବଢ଼ିଆ କାର୍ଯ୍ୟକ୍ରମ କରିଛି। ତିନି ଦିନ ଧରି ଏ କାର୍ଯ୍ୟକ୍ରମ ଜାରି ରହିବ, ମୁଁ ତା ବିଷୟରେ ଜାଣିନଥିଲି। ସନ୍ତୋଷ ବାବୁ ମୋତେ ଫୋନ୍ କଲେ, କହିଲେ କି ଭାଉଜ ଆସିବେ ଆମ ପ୍ରୋଗ୍ରାମରେ ଯୋଗ ଦେବେ। ଏତେ ବଡ଼ ପ୍ରୋଗ୍ରାମ ହେଉଛି, ପ୍ରତି ବର୍ଷ ହେଉଛି, ଆମେ ଜାଣିନଥିଲୁ। ଯାହା ହେଉ ଭଲ ପ୍ରୋଗ୍ରାମଟିଏ। ସମସ୍ତେ ଆମେ ଗାନ୍ଧୀଜୀଙ୍କର ଚିନ୍ତାଧାରା ଆମ ଜୀବନଶୈଳୀରେ ବ୍ୟବହାର କରିବା ଦରକାର। ବିଶେଷ କରି ଆଜିର ଯୁବ ସମାଜ ସମସ୍ତେ ଗାନ୍ଧୀଜୀଙ୍କର ଯେଉଁ ଅହିଂସା ନୀତି, ଗାନ୍ଧୀଜୀଙ୍କର ଯେଉଁ ଜୀବନଶୈଳୀ ରହିଛି, ସମସ୍ତେ ଆମେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଲେ ଗୋଟେ ଭଲ ସୁସ୍ଥ ସମାଜ ଆମେ ଗଠନ କରିପାରିବା ବା ଦେଶର ଉନ୍ନତିରେ ଆମେ ଯୋଗଦାନ ଦେଇପାରିବା। ମୁଁ ଆଉ ବିଶେଷ କିଛି କହୁନାହିଁ। ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏ ଗ୍ରାମୀଣ ସେବକ ସମାଜ ଆହୁରି ତାର ଉନ୍ନତି କରୁ, ଏହିପରି କାର୍ଯ୍ୟକ୍ରମ ଜାରି ରଖୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦ ସଭାପତି ମହୋଦୟ, ମୋର ବଡ଼ ଭାଇ ମୁଖ୍ୟ ଅତିଥି ଖୁସିବିତ ପ୍ରମୋଦ କୁମାର ମଲ୍ଲିକ ମହୋଦୟ, ମୋର ସାର୍ ଯିଏ ସତ୍ୟକୁ କେବେ ଛାଡ଼ନ୍ତି ନାହିଁ, ସତ୍ୟ କଥା ହିଁ କହୁଛି, ସେଥିପାଇଁ ଦୁଇ ଦୁଇ ଥର ଜେଲ୍ ଯାଇଛନ୍ତି। ଯଦି ସାମ୍ବାଦିକ ଜଗତରେ ମୁଁ ସେଇ ଖବର 2012 ଥିଲି, ଏବେ ମଧ୍ୟ ଖବରରେ ଅଛି। ତେଣୁ ଖବର ଯେତେବେଳେ ବନ୍ଦ ହେଇଥିଲା, କାର୍ଯ୍ୟଙ୍କର ମୋର ଭାରି ମନ ଦୁଃଖ ହେଇଥିଲା। ଫେର କିନ୍ତୁ ଖବର ଯେତେବେଳେ ଆସିଲେ ମୁଁ ସାର୍ଙ୍କୁ ସେଇ ଖବର ରହିବି। ମୋର ସାର୍ ଡକ୍ଟର ସୁଧାଂଶୁ ଶେଖର ରାଉତ ସାର୍, ପୀତାମ୍ବର ସାର୍, ମୋର ଅପା ଶିଠା ସରପଞ୍ଚ, ପୂର୍ବତନ ସଭାନେତ୍ରୀ ବିଜେଡ଼ି ଶ୍ରୀମତୀ କବିତା ମହାପାତ୍ର ମହୋଦୟା, ଶକ୍ତିପ୍ରସାଦ ପ୍ରକାଶ ଦାସ ଗୁରୁଜୀ, ଏବଂ ମୋତେ ସହଯୋଗ କରିଥିବା ମଞ୍ଚରେ ବସନ୍ତି ମୋର ଭରତ ଭାଇ, ଏବଂ ଅନୁଷ୍ଠାନର ଅନେକ ସଭ୍ୟ ଅଛନ୍ତି, ଉପ ସହନିର୍ଦ୍ଦେଶକ ନରେନ୍ଦ୍ର ସାହୁ, କୋଷାଧ୍ୟକ୍ଷ ହେମନ୍ତ ମଜେ, ଏବଂ ଆମ ଅନୁଷ୍ଠାନ ସମସ୍ତ ସଭ୍ୟ ପାଏ ପ୍ରିୟଙ୍କା। ମୋ ଅନୁଷ୍ଠାନରେ ଆପଣମାନେ ଦେଖୁଛନ୍ତି କି ସିଟ୍ ଫାଙ୍କା ପଡ଼ିଛି, କାରଣ ଏଇଟା ମେଲୋଡ଼ି ପ୍ରୋଗ୍ରାମ ହୁଅ। ଗାନ୍ଧୀଙ୍କ କଥା, ଯିଏ ଗାନ୍ଧୀକି ଭଲ ପାଇବ ସେ ଆସିବ। ଆମେ ମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରୁଥିଲୁ, ମୁଁ ମନ୍ତ୍ରୀଙ୍କ ପାଖକୁ 12 ଯାଇଛି, ହଁ ମାରିଛନ୍ତି, ତାଙ୍କ ଘରେ ଖାଇକି ଆସିଛି, ହଁ ପାଇଲେ ବେଳେ ମୁଁ ଯିବି, ସେ ଆସିଲେ ନାହିଁ। ବିଧାୟକ ମହୋଦୟ ଆଜି ସକାଳେ ଆସିଥିଲେ, ହଁ ମାରିଥିଲେ କାଲି ଆସିଲେ ମୁଁ ଯିବି, କିନ୍ତୁ କୌଣସି ବର୍ଷ ସେ ଆସିଲେ ନାହିଁ। ତେଣୁ ଯିଏ ଗାନ୍ଧୀକି ଭଲ ପାଇବ ସିଏ ଆସିବ, ଯିଏ ଗାନ୍ଧୀ ଭଲ ପାଇବନି ସେ ଆସିବ। ତେଣୁ ମୁଁ ସୁଧର ଆମ ସାର୍ଙ୍କୁ ଧନ୍ୟବାଦ ଦେବି, ସିଏ ଭୁବନେଶ୍ୱରରୁ ତାଙ୍କର ଆଜି ସୁଧାଂଶୁ ଏଇଠି, ଯେଉଁଥିରେ ସେ ଓଡ଼ିଶାକୁ ଅନେକ ଚ୍ୟାଲେଞ୍ଜକୁ ହଇଚଇ ସୃଷ୍ଟି କରନ୍ତି ଏବଂ ସତ କଥା କୁହନ୍ତି, ତାକୁ ମଧ୍ୟ ବନ୍ଦ କରିଛନ୍ତି। ତେଣୁ ମୁଁ ସାର୍ ପାଖରେ ନିଜକୁ ଧନ୍ୟବାଦ କରୁଛି ଯେ ସାର୍ ଆମ ଅନୁରୋଧ ରକ୍ଷା କରି ଆସନ୍ତି। ଏବଂ ଆମ ଅନୁଷ୍ଠାନ ଏବେ ନୁହଁ, ଆକ୍ଚୁଆଲି ଅନୁଷ୍ଠାନର ଜନ୍ମ ହେଉଛି 20 2005 ମହାବିଶ୍ୱ ସଂକ୍ରାନ୍ତି ପାଳିତ ହୋଇଥିଲା, ଆରମ୍ଭ ହୋଇଥିଲା ମୋର ଗୁରୁ ପଶୁରାମ ରାଉତରାୟଙ୍କର ନିର୍ଦ୍ଦେଶ କ୍ରମେ। 2007 ଏହା ନାଁ ଗ୍ରାମୀଣ ସେବକ ସମାଜ ରଖାଗଲା, ଏବଂ ସେଇ ବର୍ଷ ଠାରୁ ଅତ୍ୟାବଧି 18 ହେଇଗଲା। ଆଉ ମହାମାରୀ କରୋନା ସମୟରେ ଯେତେବେଳେ ସରକାର ସ୍ଥାନୀୟ ବିଧାୟକ ମଧ୍ୟ କେଉଁଠି ରିଲିଫ ଦେଇନଥିଲେ, ସେତେବେଳେ ମୋ ପିଲାମାନେ କରୋନାକୁ ଭୟ ନ କରି ପ୍ରତ୍ୟେକ ଘରେ ଯାଇ ରିଲିଫ ବଣ୍ଟନ କରିଥିଲେ। ସଭାପତି ମହୋଦୟ, ପଞ୍ଚାୟତ ସମସ୍ତ ଅତିଥିବୃନ୍ଦ, ମୋ ସାମ୍ବାଦିକ ବନ୍ଧୁମାନେ, ମୋ ସାମ୍ନାରେ ବସିଥିବା ମୋର ସଭ୍ୟ ଭାଇ ଭଉଣୀ ଏବଂ ବହୁଜନ, ବାସ୍ତବିକ ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ଆମ ଅଞ୍ଚଳ ଲୋକମାନେ କେହି ଜାଣନ୍ତି ନାହିଁ, ଏବଂ ସାର୍ମାନଙ୍କ ସମୟରେ ମଧ୍ୟ କହୁଛି। ମୁଁ ଯେଉଁ ଗାଁରେ ଜନ୍ମ ହୋଇଥିଲି ସେ ଗାଁରେ ବିଷ୍ଣୁ ମୁଦୁରୀ ନାମଧାରୀ ଜଣେ ବ୍ୟକ୍ତି ଥିଲେ, ସେ ନବକୃଷ୍ଣ ଚୌଧୁରୀଙ୍କ ସଂସ୍ପର୍ଶରେ ଆସି ଚଣ୍ଡିକଣାରେ ଏକ ଆଶ୍ରମ ସ୍ଥାପନ କରିଥିଲେ, ଯେଉଁ ଆଶ୍ରମକୁ ମାଳତୀ ଚୌଧୁରୀ, ରମା ଦେବୀ, ଗୋପବନ୍ଧୁ ଚୌଧୁରୀ ପରି ଲୋକମାନେ ସେ ଆଶ୍ରମକୁ ଆସୁଥିଲେ। ଅତ୍ୟଧିକ ପୁଲିସ ଆକ୍ରମଣ ଫଳରେ ସେ ଆମର ସେ ଆଶ୍ରମ ସ୍ଥାପିତ ମାନେ ବନ୍ଦ ହେଇଗଲା। ତାପରେ ଜଗତସିଂହପୁରର କହିଲା ଯାହାର ଅଳକାଶ୍ରମ ନାମିଥିଲା, ଅଳକାଶ୍ରମରେ ଯେଉଁ ବ୍ରିଟିଶ ଶାସନ ଆକ୍ରମଣ କରିବା ଫଳରେ ତା ବଢ଼ିକି ସ୍ଥାନାନ୍ତରିତ ହେଲେ ତାହେଲେ। ନମସ୍କାର, ଆଜି ଗ୍ରାମୀଣ ମହୋତ୍ସବର ସଭାପତି, ମଞ୍ଚରେ ବସିଥିବା ମୁଖ୍ୟ ଅତିଥି ଏବଂ ସ୍ଥାନୀୟ ସରପଞ୍ଚ ମ୍ୟାଡ଼ାମ, ଏବଂ ମଞ୍ଚରେ ସମସ୍ତ ସମ୍ମାନିତ ଅତିଥିବୃନ୍ଦ, ସାମ୍ନାରେ ବସିଥିବା ମୋର ସାମ୍ବାଦିକ ଭାଇ ଏବଂ କୁନି କୁନି ପିଲାମାନେ, ବିଶେଷ କରି ଆମର
ସାମ୍ନାରେ ଥିବା ଭଉଣୀ ସୋନାଲି ଏବଂ ସଞ୍ଜୀବ ଏବଂ ସାମ୍ନାରେ ବସିଥିବା ବୟୋଜ୍ୟେଷ୍ଠ ସମସ୍ତଙ୍କୁ ନମସ୍କାର। ଅନେକ କମ୍ ଜାଗାରେ ସୁଯୋଗ ମିଳେ କିଛି କହିବା ପାଇଁ, କାହିଁକିନା ଗଣମାଧ୍ୟମରେ କାମ କରିବା ଆଉ ତାକୁ ତୁଲେଇବା ମୋତେ ସବୁଠୁ ବଡ଼ କଷ୍ଟକର ପାଠ, କାହିଁକିନା ଇଏ ଗୋଟେ ଏମିତି ଧନ୍ଦା ସବୁଠୁ ଲସ୍ ବେପାର। ନିଜେ ଯଦି ଆପଣ ସମୟ ନ ଦେଇପାରିବେ ଆପଣଙ୍କ ସଂସ୍ଥା କେବେ ହେଲେ ଆଗକୁ ଯାଇପାରିବ ନାହିଁ, ଯେଉଁଥିପାଇଁ କି ଭାରତବର୍ଷରେ ସମସ୍ତ ଗଣମାଧ୍ୟମ ଧୀରେ ଧୀରେ ବନ୍ଦ ହେଇକି ସାଟେଲାଇଟ୍ରୁ ୱେବ୍ରୁ ପଳେଇ ଆସିଲେଣି, ଆଉ ଅନେକ ଗଣମାଧ୍ୟମ ପୁଞ୍ଜିପତିମାନଙ୍କ କବ୍ଜା ରହିଲାଣି। ଏଇଥିପାଇଁ ନିଜକୁ ସମୟ ଦେବା ପାଇଁ ପଡ଼େ, କିନ୍ତୁ ଆଜି ଆସିବାର ବହୁତ କମ୍ ଜାଗାକୁ ମାନେ ସଭା ସମିତିରେ କିଛି ଭାଷଣ ଦେବା ପାଇଁ ଇଚ୍ଛା ହୁଏନି, କାହିଁକିନା ସତ କହିବାଟା ଭାରି କଷ୍ଟ ସମସ୍ତଙ୍କୁ। ମୋର ଗୋଟେ ଭାରି ଖରାପ ଗୁଣ, ଆଉ ସତ କହିଦିଏ ଆଉ ରଠ କହିଦିଏ, ଯେଉଁଟାକି ଆଜିର ସମୟରେ କେବେ କହିବା କଥା ନୁହେଁ। କିନ୍ତୁ ଆଜିର ଏଇ ଯେଉଁ ମଞ୍ଚ, ଏଇ ଯେଉଁ ପରିବେଶ, ମୁଁ ଆରମ୍ଭରେ ଦେଖୁଥିଲି ସୋନାଲିର ଉପସ୍ଥାପନା ପାଖରୁ ଅଦ୍ୟାବଧି ମୋ କହିବା ପର୍ଯ୍ୟନ୍ତ ଏଇ ଯେଉଁ ମାହୋଲଟି ତିଆରି କରାଯାଇଛି, ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବି। ଅନେକ ଜାଗା ଆମେ ଯାଉ, ଲୋକ ପ୍ରବଳ ଥାନ୍ତି ନାଚ ଗୀତ ପାଇଁ, ସମସ୍ତେ ଦେଖିବା ପାଇଁ ବ୍ୟସ୍ତ ହୁଅନ୍ତି, କିନ୍ତୁ ଏତେ ଶାନ୍ତ ପରିବେଶ, ସ୍କୁଲ ପରିସର ଅଳ୍ପରେ ହୁଅନ୍ତୁ ପଛକ ଯେତେକ ଛାତ୍ରଛାତ୍ରୀ ବସୁଛନ୍ତି ସେମାନଙ୍କୁ ପୁଞ୍ଜି କରିକି ଯଦି ଆମେ ଆଗକୁ ଚାଲିପାରିବା। ସାର୍ ଯେଉଁ କଥା କହିଲେ ଆଜି ଗାନ୍ଧିଜୀଙ୍କ ଉପରେ ତିନି ଦିନ ଧରିକି ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଗ୍ରାମୀଣ ମହୋତ୍ସବ, ଆହାର ମହତ୍ଵ ସମସ୍ତେ ବୁଝିପାରିବେ ନାହିଁ, ଆଉ ସମସ୍ତେ ଯଦି ବୁଝିପାରିଥାନ୍ତେ ମୁଁ ଭାବୁଛି ବୋଧେ ସେମାନେ ଆସିଥାନ୍ତେ। କାହିଁକି ନା ଯେଉଁଠି ଭୋଟ ନାହିଁ, ଯେଉଁଠି ନୋଟ୍ ନାହିଁ, ଯେଉଁଠି ମଦ ନାହିଁ, ଯେଉଁଠି ମାଂସ ନାହିଁ, ଯେଉଁଠି ନାଚ ଗୀତ ନାହିଁ, ସେ ସ୍ଥାନକୁ ଯିବା ପାଇଁ ଆଜିକାଲି ଲୋକମାନେ ଆମ ଭଳି ଯୁବକମାନେ କେହି ବି ଆଗୁଛନ୍ତି। ଆମେ ତ ଯୁବକ ନୁହେଁ, ସାର୍ମାନଙ୍କ ବୟସ ଲୋକମାନେ ବି ସେଇ କାଟାଗୋରିକୁ ପଳେଇବେ, କାହିଁକି ନା ସମସ୍ତଙ୍କର ସମୟଟାକୁ କେହି ଆଉ ଠିକ ୱେରେ ପ୍ରତିପାଦନ କରିବା ପାଇଁ ଚେଷ୍ଟା କରୁନାହାନ୍ତି। ଆମେ ଆଜି ଆସିବୁ, ଆପଣମାନେ କରି କରି ଛୁଆମାନେ ପାଠ ପଢ଼ୁଛନ୍ତି, ଶିଶୁ ମନ୍ଦିର ତ ମୋ ଜୀବନରେ ମଧ୍ୟ ଶିଶୁ ମନ୍ଦିର 2 ବର୍ଷ ପଢ଼ିବା ପାଇଁ ସୁଯୋଗ ମିଳିଥିଲା, ବାପାଙ୍କ ଡେଥ୍ ପରେ ଯଦିଓ ମୁଁ ଆଉ ପଢ଼ିପାରିଲିନି, ପଇସା ଦେଇପାରିଲିନି, ପୁଣି ଗାଁ ସ୍କୁଲକୁ ଆଉ ଥରେ ଫେରିଯାଇଥିଲି। କିନ୍ତୁ ଶିଶୁ ମନ୍ଦିରର ପାଠପଢ଼ା ପାଠ୍ୟକ୍ରମ ମୁଁ ଜାଣିନଥିଲି। ଆମ ଚ୍ୟାନେଲ ପେପରରେ ଖବର ଆଞ୍ଚଳିକ ଖବରରେ ସନ୍ତୋଷ ଯିଏକି ଆପଣଙ୍କର ଗୁରୁଜୀ ପର୍ଯ୍ୟନ୍ତ ସନ୍ତୋଷ, ଆଉ ଜାଣିନଥିଲି 18 ବର୍ଷ କାଳ ସାର ଯୋଉ କହୁଥିଲେ ପରିଶ୍ରମ। ଗୋଟେ ଛୋଟ ପିଲାଟିଏ ଗୋଟେ ବୃକ୍ଷ ଉପରେ ଖେଳୁଥିଲା, ସେ ରାସ୍ତାରେ ଜଣେ ଆଇଏଏସ୍ ଅଫିସର ଏବଂ ତାଙ୍କର ପରିବାର ସହିତ ସେ ଗତି କରୁଥିଲେ, ଏକ ଗାଡ଼ିରେ ଗତି କରୁଥିଲେ। ସେ ଆଇଏଏସ୍ ଅଫିସରଙ୍କର ପୁଅ ଦେଖିଲା ଗଛରେ ଗୋଟେ ଚଢ଼େଇଟିଏ ବସିଛି, କହିଲା କହିଲା ବାପା ଏ ଚଢ଼େଇଟିକି ମୁଁ ନେଇକି ଯିବି। ସେ ସମୟରେ ଗାଡି ଆଇଏଏସ୍ ଅଫିସରଙ୍କର ଗାଡି ଅଟକି ଯାଇଛି ଏବଂ ଗାଡି ଅଟକିକି ତାଙ୍କର ଯିଏ ଥିଲେ ତାଙ୍କର ପଚାରିଲେ ବାପାରେ କିଛି ଖାଦ୍ୟ ଦେଇଛି, ଦେଖିବି ଯଦି ମୁଁ କେବେ କେବେ ଧନ୍ୟବାଦ। ଯଦି କିଛି ମୋ କହିବାରେ ତ୍ରୁଟି ଥାଏ କ୍ଷମା କରିବି।
ସମସ୍ତଙ୍କୁ ନମସ୍କାର। ମଞ୍ଚରେ ଥିବା ସଭାପତି ମହୋଦୟ, ମୁଖ୍ୟ ଅତିଥି ମହୋଦୟ ତଥା ଅନ୍ୟାନ୍ୟ ସମସ୍ତ ଅତିଥିବୃନ୍ଦ, ସଦେହ ସନ୍ତୋଷ ଭାଇ ଆଉ ସମ୍ମୁଖରେ ଉପବେଶନ କରିଥିବା ଶିକ୍ଷାର୍ଥୀ, ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆସିଥିବା ଶିଶୁ ଭାଇ ଭଉଣୀମାନେ, ଆଜିର ଏଇ ଗାନ୍ଧୀ ଯୁବ ଶିବିର ଉଦ୍ଘାଟନୀ ଉତ୍ସବରେ ସମସ୍ତଙ୍କୁ ସ୍ୱାଗତ ତଥା ଶୁଭ ଅଭିନନ୍ଦନ ଜ୍ଞାପନ କରୁଛି। ବା ଗାନ୍ଧୀଙ୍କ ଚିନ୍ତାଧାରାରେ କିପରି କାର୍ଯ୍ୟ କରାହେଉଛି ଆପଣମାନଙ୍କର ଜାଣିଥିବେ, ଏବଂ ଏହି ଅନୁଷ୍ଠାନଟି ବହୁତ ଦିନ ହେଲା ଗାନ୍ଧୀଙ୍କ ବିଚାରଧାରା ଉପରେ କାର୍ଯ୍ୟ କରି ଆସୁଛି, ଏବଂ କରୋନା ସମୟରେ ଲୋକମାନଙ୍କୁ ସାହାଯ୍ୟ କରିବା, ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ଓ ସେମାନଙ୍କର କାର୍ଯ୍ୟରେ ସହାନୁଭୂତି କରିବା, ଏହିସବୁ କାର୍ଯ୍ୟ କରିଆସିଛି। 18 ବର୍ଷ କାଳ ଗାନ୍ଧୀ ବିଚାରଧାରା ଉପରେ ଏହି ଅନୁଷ୍ଠାନ କାମ କରିଆସିଛି, ଏବେ ବି ମଧ୍ୟ କାମ କରିବ, ଆଗକୁ କାମ କରିବ, ଏବଂ ଏହା ମୋର ପ୍ରତିଶ୍ରୁତି ଏବଂ ଗ୍ରାମୀଣ ସମାଜ ସଭା ତରଫରୁ ମୁଁ ପ୍ରତିଶ୍ରୁତି ଦେଉଛି ଯେ କି ଲୋକମାନଙ୍କର ହିତ ବା ଅସୁବିଧା ସୁବିଧାରେ ସାହାଯ୍ୟ କରିବା ପାଇଁ ସେ ସଦା ପାଇଁ ତତ୍ପର ରହିବ ଏବଂ ଆଗକୁ ଯିବ। ଜୟ ଜଗନ୍ନାଥ, ଜୟ ସମାଜ। ଖାସି ମାଂସ ଖାଇକରି ନିଜେ ଦୁଃଖୀ ହେଇଥିଲେ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ନିଜ ସତ ମାନି ହେଇଥିଲେ ମୁଁ ମାଂସ ଖାଇଛି ବୋଲି, ସେ କେତେ ଆଉ କେତେ ବଡ଼ ଦରକାର ଯେ ଏମିତି ତାଙ୍କର ପରିବାର ଗୁଜୁରାଟ କଥା, ତାଙ୍କର କେହି ମାଂସ ଖାଆନ୍ତି ନାହିଁ, ସେ ଲୁଚେଇକି ତାଙ୍କ ସାଙ୍ଗମାନଙ୍କରେ ଖାଇଥିଲେ, ସତ କହିଥିଲେ ସତ୍ୟ ଆଗରେ, ସତ୍ୟ ଉପରେ ସବୁବେଳେ ବିଶ୍ୱାସ ରଖିବ ନିଶ୍ଚିନ୍ତ ଭାବେ ତମେ ଆଗ୍ରହ କରିଦେବ। କର୍ମଠ କର୍ମଠ ବୋଲି କହୁଛି, ଯେତେବେଳେ ତାଙ୍କ ପିଉସୀ ତାଙ୍କର ନା ପିଉସୀ ଯାଇଥିଲେ ତାଙ୍କର ଆଶ୍ରମ, ଆଶ୍ରମ ତାଙ୍କ ପୁତ୍ରକୁ ଦେଖା କରିବା ପାଇଁ ସମସ୍ତେ ରୋଷେଇ ବୋଲି ସରିଲାଣି, ଆମର ଯେମିତି ଶିବିର ଆଜି ହେଉଛି ସେମିତି ଶିବିର ଯେମିତି ରୋଷେଇ ସରିଲାଣି, ତାଙ୍କର ପିଉସୀ କାହିଁ ଖାଇବାକୁ ଡାକୁନାହାନ୍ତି, କି ମୁଁ ଖାଇବି ନାହିଁ, ତାଙ୍କ ପିଉସୀ ଉତ୍ତର ପ୍ରଶ୍ନ ଉତ୍ତର ପଚାରିଲେ କହିଲେ ନାହିଁ ଖାଇପାରିବନି, କାହିଁକି ନା ତମେ କର୍ମ କରିନା, କର୍ମ ମୋ ଭର ନିଜା କରୁ ଉଦ୍ଧବ କେତେ ଜଗନ୍ନାଥ ଭାଗବତ ଲେଖିଲେ, ତେଣୁ କର୍ମ ଯାଇଁ ତା କାମ ନାହିଁ, ତାଙ୍କୁ ଚକି ଦିଆଗଲା, ଗହମ ଦିଆଗଲା, ପେଶିଲେ ତାପରେ ଖାଇଲେ, କିନ୍ତୁ କର୍ମଠ ଲୋକ ଥିଲେ। ଗୋଟିଏ ଖାଲି ପଏଣ୍ଟ କହିବାକୁ ଚାହିଁବି ପିଲାମାନଙ୍କୁ, ସମୟ ଆମେ ବର୍ତ୍ତି ଏତେ ସମୟ ନଉଥିଲେ, ସେ ଘଣ୍ଟାରେ ଛୋଟ ଘଣ୍ଟାଟେ ରଖିଥିଲେ, ସେ ଯୋଉଠି ମିଟିଂ କରୁଥିଲେ, ଯୋଉଠି ତୋ କର୍ମରେ ପହଞ୍ଚ କରୁଥିଲେ, ତାର ବିଫୋର ଟାଇମ୍ରେ କରୁଥିଲେ, କେବେ ତା ଜୀବନରେ ସେ ଆଫ୍ଟର ଟାଇମ୍ ଆଫ୍ଟର ସମୟ ଗଡ଼ିଗଲା ତାହେଲେ ପହଞ୍ଚି ପାରିନାହାନ୍ତି, ପହଞ୍ଚି ନାହାନ୍ତି, ତେଣୁ ପିଲାମାନଙ୍କୁ ଏତିକି କହୁଛି ସେ ସମୟ ନୁହଁ। ଆଉ ସମସ୍ତଙ୍କ ପାଇଁ ଭାବୁଥିଲେ, ଛୋଟ ଛୋଟ ଗପଙ୍କୁ ତାଙ୍କର ପାଠ ବହି ଜୀବନୀ ପଢ଼ିଛି, ଏବଂ ତାଙ୍କର ଗୋଟେ ବହି ପଢ଼ିଥିଲି, ସେ ବହିର ନାମ କି ଛାତ୍ରମାନଙ୍କ ପ୍ରତି, ସେ ବହି ପାଇଁ ଆପଣମାନେ କେଉଁଠି ପାଇବେ, ଓଡ଼ିଆରେ ଲେଖାହେଇଥିଲା, ମୁଁ ପଢ଼ିଛି, ମୋ ପାଖରେ ବି ଅଛି, ଛାତ୍ରମାନଙ୍କ ପ୍ରତି ସେ ଲେଖିଥିଲେ ଯେ ଥରେ ଗୋଟିଏ ମିଟିଂରେ ତାଙ୍କର ଆଣ୍ଠୁ ଲୋକ ଲୁଚୁଥିଲା, ଧୋତି ପିନ୍ଧିଛନ୍ତି, ତାଙ୍କ ଯେଉଁ ଛୋଟ ପିଲାଟେ, ତାଙ୍କ ଯେଉଁଠି ଜଣେ ତନ୍ତୀ ଭାବେ ପିଲା, ତାଙ୍କ ମା ଧୋତି ତିଆରି କରନ୍ତି, ସିଏ ଆଗ୍ରହ ପ୍ରକାଶ କରି ପଚାରିଲେ, କହିଲେ ବାବୁଜୀ ଆପଣଙ୍କର ଛୋଟ ଧୋତି ବି ଅଛି, ମୁଁ ଆଉ ମୋ ମା ଧୋତି ତିଆରି କରନ୍ତି, ଗୋଟେ ଛୋଟ ଧୋତି ଆପଣଙ୍କ ପାଇଁ ଆଣିପାରିବେ କି? ତାଙ୍କ ପ୍ରଶ୍ନ ପଚାରିଥିଲେ, ଯାହାକୁ ମାଙ୍କୁ ପଚାରିବ, ସେ କଣ ମୋ ପାଖରେ ମୋର ଗରିବ ଦେଶରେ ଯେତେବେଳେ କହୁଛନ୍ତି ତୋମାନଙ୍କ ଆଣ୍ଠୁ ନାହିଁ, ସେମାନଙ୍କ ପାଇଁ ଧୋତି ତିଆରି କରିପାରିବ କି? ମାନେ ସମସ୍ତଙ୍କ ପାଇଁ ସେ ଭାବୁଥିଲେ, ତେଣୁ ଆମ ମନରେ ଭୟ ହେଉ, ଆମେ ସମସ୍ତଙ୍କ ମନରେ ସମସ୍ତଙ୍କ ପାଇଁ ଭାବିବା, ଯିଏ ସମସ୍ତଙ୍କ ପାଇଁ ଭାବିଛି ତା କଥା ଉପର ବଲା ଭାବିବ, ଆମେ ଭାବିବା ଦରକାର ନାହିଁ। ତେଣୁ ସତ୍ୟ କର୍ମନିଷ୍ଠ ସମୟାନୁବର୍ତ୍ତି ଆଉ ସ୍ୱାସ୍ଥ୍ୟ, ଏଇ ବିଶ୍ୱାସ ଉପରେ ଆମେ କର୍ମ କରି ଚାଲିବା, ଆମେ ସମସ୍ତେ ଗୋଟିଏ ଗୋଟିଏ ଗାନ୍ଧୀ ହେଇଯିବା, ଏ କଥା ମୁଁ ସମସ୍ତଙ୍କ ମନ୍ତ୍ରାସୀନ ସମସ୍ତ ବ୍ୟକ୍ତିମାନଙ୍କୁ ଏବଂ ମଞ୍ଚ ନିଜ ବସିଥିବା ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, କର୍ମକ୍ଷ କର୍ମ କର, କର୍ମ କର, କର୍ମ ମୋର ନିଜ ଗୁରୁ ଗୋଟେ ଗୋଟେ ଆଉ ଦ୍ୱିତୀୟ ଥର ପାଇବ ନାହିଁ, ତେଣୁ ଏବେ ଅନୁରୋଧ କରିବୁ ଆମ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ଡକ୍ଟର ସେଇ କଲିମଲା ସାର୍, ଏବଂ ଆଜିର ମୁଖ୍ୟ ଅତିଥି ଯିଏ ଆମ ଅନୁଷ୍ଠାନ ନିର୍ଦ୍ଦେଶକ, ଯାହାଙ୍କର ପ୍ରଚେଷ୍ଟାରେ ଏହି ଶିବିର ହେଉଛି, କୃଷିବୀର ପ୍ରମୋଦ କୁମାର ମଲ୍ଲିକ, ପୀତାମ୍ବର ସାର୍, କବିତା ପ୍ରତା, ଏବଂ ଆମ ସଭାପତି ପ୍ରସବ ଛାତ୍ର ମଧ୍ୟ ସମ୍ବନ୍ଧିତ କରିବେ, ଏବଂ ଅନୁରୋଧ କରୁଛି ଆମ ଏହି ସ୍କୁଲ ପରିଚାଳନା କମିଟିର ପରିଚାଳକ ଶ୍ରୀଯୁକ୍ତ ଭରତ କୁମାର ଭାଇଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରେ ଆସିବେ,
ତାଙ୍କର ଅଭିଭାଷଣ ରଖିବେ, କାରଣ ତାଙ୍କର ସହଯୋଗରେ ଏଇଠି ହେଇଛି, ଏଇ ଶିବିର ହେଇଛି। ମହୋଦୟ ବଗିଚାରେ ସତ୍ୟ ପ୍ରସ୍ଫୁଟିତ ସୁବାସିତ ପୁଷ୍ପ ଗୁଚ୍ଛଟିକୁ ସେଇ ଜାତିର ପିତା ମହାତ୍ମାଙ୍କ ଶ୍ରୀ ଚରଣାରବିନ୍ଦ ତଳେ ସଭକ୍ତିର ସହ ଅର୍ପଣ କରି ଆଜିର ଏହି ଧନ୍ୟବାଦ କାର୍ଯ୍ୟଟିକୁ ଆରମ୍ଭ କରୁଛି। ସର୍ବପ୍ରଥମେ ଧନ୍ୟବାଦ ଦେବି ଆମ ମଞ୍ଚରେ ମଞ୍ଚାସୀନ ସମସ୍ତ ଅତିଥି, ସେମାନଙ୍କର ବହୁମୂଲ୍ୟ ଦେଇ ଆପଣମାନଙ୍କ ସମ୍ମୁଖରେ ତାଙ୍କର ବକ୍ତବ୍ୟ ରଖିଥିବାରୁ। ଆମର ଫୋକସ୍ ଚ୍ୟାନେଲ୍ର ଆସିଥିବା ମୁଖ୍ୟ ସଂଯୋଗ ମୁଖ୍ୟ ଚେୟାରମ୍ୟାନ୍ ତାଙ୍କର ସୁଧାଂଶୁ ସାର୍ ଏବଂ କାଲ୍ୟମୁଲା ସାର୍, ସମସ୍ତ ପୀତାମ୍ବର ସାର୍, ଶକ୍ତି ସାର୍ ଏବଂ ପ୍ରମୋଦ ସାର୍ ଏବଂ ସଭାପତି ମହୋଦୟ ଏବଂ ସେଠାର ସରପଞ୍ଚ କବିତା ରେଣୁରାମ ଏବଂ ଭରତ ଭାଇଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏହି ଗ୍ରାମୀଣ ସେବକ ସମାଜ ସବୁବେଳେ ସ୍ୱପ୍ନ ଦେଖେ, ଏ ଗାଁର ବିକାଶ ଉନ୍ନତି କରିବ ସ୍ୱପ୍ନ ଦେଖେ, ସମାଜର ଉନ୍ନତି କରି ପ୍ରତିଷ୍ଠିତ ଭାବରେ ପ୍ରତିଷ୍ଠା ଲାଭ କରିବ ସବୁବେଳେ ସ୍ୱପ୍ନ ଦେଖେ ନିଆରା, ଯାହାର ପ୍ରଚେଷ୍ଟା ପଛର ନାୟକ ହେଉଛନ୍ତି ଏହି ଅନୁଷ୍ଠାନର ଚେୟାରମ୍ୟାନ ସନ୍ତୋଷ କୁମାର ମାଝି ମହୋଦୟ, ତାଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ ବଡ଼ ଖୁସି ଲାଗୁଛି ଯେ ଏଇ ଯେଉଁ ଗ୍ରାମୀଣ ମହୋତ୍ସବ ଆୟୋଜନ ହେଇଛି, କହିବା ପାଇଁ କଲେ ଏଇଟା ଗ୍ରାମାଞ୍ଚଳରେ ହେଇଛି, ଆପଣଙ୍କ ଭଳି ଗଣମାଧ୍ୟମ ପ୍ରତି ସାମ୍ନାକୁ ଆସୁଛନ୍ତି, ଆମେ ଦେଖୁ ଗଣମାଧ୍ୟମ ବିଶେଷ କରି ବଡ଼ ବଡ଼ ଜାଗାକୁ ଯାଆନ୍ତି, କିନ୍ତୁ ଖୁସି ଲାଗିଲା ଏ କାର୍ଯ୍ୟକ୍ରମକୁ ଆୟୋଜନ କରୁଥିବା ସମସ୍ତ ମେମ୍ବର ବିଶେଷ କରି ସ୍କୁଲ ପରିସରରେ ଏ ଯେଉଁ ମାହୋଲରେ ତିଆରି ହେଇଛି, ଏ କାର୍ଯ୍ୟକ୍ରମ ଚାଲିଛି 18 ବର୍ଷ ଧରିକି ମଧ୍ୟ କାର୍ଯ୍ୟକ୍ରମ ଚାଲିଲାଣି, ଖୁସି ଲାଗୁଛି। ସମ୍ମାନ ପାଇବା ବଡ଼ କଥା ନୁହେଁ, ଖୁସି ଲାଗିଲା ନିଜର କିଛି ଜ୍ଞାନକୁ ବାଣ୍ଟିବା ପାଇଁ ଆଉ କିଛି ଶିକ୍ଷା ଲାଭ କରିବା ପାଇଁ ସହରଠୁ ପୁରା ଦୂରରେ ଏତେ ଶାନ୍ତ ସୁନ୍ଦର ପରିବେଶରେ କିଛି ଦ୍ୱିପଦ କହିବା, ଦ୍ୱିପଦ ଶିଖିବା, ଅଳ୍ପ ଲୋକରେ ମଧ୍ୟ ଯେତିକି ଆଲୋଚନା ହେଲା ବହୁତ ସୁନ୍ଦର ଲାଗିଲା, କାହିଁକି ନା ଏଠି ଆମେ ନାଚଗୀତ କରୁନାହାନ୍ତି କି ଡ୍ୟାନ୍ସ କରୁନାହାନ୍ତି, ଯେତିକି ଶିକ୍ଷା ଲାଭ ଆମେ ପାଇଲୁ କିମ୍ବା ଦେଲୁ ଯଦି ଆକୁ ଆମେ ମାନିକି ଚଳିବା ନିଶ୍ଚୟ ଆଗକୁ ଦିନଦିନ ଗାନ୍ଧୀଙ୍କର ନୀତି ଆଦର୍ଶକୁ ଆମେ ପ୍ରଚାର ପ୍ରସାର କରିପାରିବା, କାହିଁକି ନା ଗାନ୍ଧୀ ସବୁବେଳେ ରହିବେ, ଯେତେ ବାଧା ବିଘ୍ନ ଆସୁନା କାହିଁକି ଇଏ କେବେ ବନ୍ଦ ହେବାର ନାହିଁ କି ହେବାର ନାହିଁ, କାହିଁକି ନା ସବୁବେଳେ ଯୁବପିଢ଼ିମାନଙ୍କ ପାଇଁ ଆଜିକା ସମାଜରେ ବାର୍ତ୍ତା ହେଉଛି ସେମାନେ କେହି ଗାନ୍ଧୀଙ୍କର ନୀତି ଆଦର୍ଶ ମାନନ୍ତି ନାହିଁ, ଆମେ କହିଦେବା ଶୁଣିବେ, କିଛି ଲୋକ ମଧ୍ୟ ଆମକୁ ପାଗଳ ସମ୍ବୋଧନ କରିଦେବେ, କାହିଁକିନା ସେମାନଙ୍କ ବର୍ତ୍ତମାନ ପାଇଁ ମେଣ୍ଟାଲିଟି ବର୍ତ୍ତମାନ ରହିଲାଣି ଖାଇବା ପିଇବା ବୁଲିବା ବେକାର ହେବା, ଗାନ୍ଧୀଙ୍କ ବିଚାରଧାରା ସହିତ ଇଏ କେବେ ଖାପ ଖାଇବ ନାହିଁ। ଯେପର୍ଯ୍ୟନ୍ତ ଯୁବପିଢ଼ିମାନେ ନିଜର କିଛି ଉଦ୍ୟମ କରିବେ ନାହିଁ, ଯେପର୍ଯ୍ୟନ୍ତ ପଲିଟିକାଲ ପାର୍ଟିର ରାଲିରେ ଯିବା ପାଇଁ ବ୍ୟଗ୍ର ହେବେ ସେ ପର୍ଯ୍ୟନ୍ତ ତାକୁ କିଛି ବୁଝେଇବାଟା ହିଁ ଆମର ମୂର୍ଖାମୀ ହେବ, ସେଥିପାଇଁ ଯେ ବୁଝିଲା ଭଲ କଥା, ଯେ ନ ବୁଝିଲା ତାକୁ ବି ମଧ୍ୟ ଭଲ କଥା। ଆଜିକାଲି ଦୁନିଆରେ ଗାନ୍ଧୀଙ୍କ ଭଳି ମଣିଷ ମିଳିବେ ତ? ଅସମ୍ଭବ କଥା, ଆମେ ସମସ୍ତେ ଗାନ୍ଧୀଙ୍କୁ ମାନୁଛନ୍ତି, ତାଙ୍କର ଟୋପି ପିନ୍ଧୁଛନ୍ତି, ତାଙ୍କର ମୁଖା ଲଗାଉଛନ୍ତି, କିନ୍ତୁ ଆମେ କେବେ ବି ହେଇପାରିବା ନାହିଁ, ସେ ସ୍ଥାନକୁ ଯିବା ପାଇଁ ଆମକୁ ଆଉ କେତେ ଜନ୍ମ ନେବା ପାଇଁ ପଡ଼ିବ ତାହାର କୌଣସି ମାନେ ସନ୍ଧାନେ ମିଳିନି ଆମକୁ, ସମୟ ସୀମା ନାହିଁ। ଯେତେବେଳେ ସମୟ ଆସେ ଗାନ୍ଧୀଜୀଙ୍କର ଫଟୋଚିତ୍ର ହଉ ତାଙ୍କର ରୂପକୁ ନେଇ ସୋସିଆଲ ମିଡ଼ିଆରେ ବହୁତ ଫଟୋ ଭାଇରାଲ ହୁଏ, କିନ୍ତୁ ହୁଏତ ସତରେ ସେ ହୋଇପାରିନଥାଏ ବୋଲି ନାହିଁ। ବାସ୍ତବ ଦେଖନ୍ତୁ ଗାନ୍ଧୀଙ୍କ ବିଷୟରେ ଆମେ ତ ଦେଖିଲୁ ସାମ୍ନାରେ ଯାହା ତାଙ୍କ ପଢ଼ିକି ଆମେ ଜାଣିଛୁ, ଯଦି ଆମେ ପାଠ ପଢ଼ିବା ଗୋଟେ ଆମେ କରିବା ଗୋଟେ ତାକୁ କିଛି କହିପାରୁ, ଯେଉଁମାନେ ଶିକ୍ଷଣୀୟ ଲୋକ ଅଛନ୍ତି, ଯେଉଁମାନେ ବରିଷ୍ଠ ଲୋକ ଅଛନ୍ତି ସେମାନେ ଆମକୁ ଭଲ ଶିକ୍ଷା ଦେବା କଥା, କିନ୍ତୁ ସେଇମାନେ ପଲିଟିକାଲ ଏଜେଣ୍ଡାରେ ଗାନ୍ଧୀଙ୍କୁ ଅନେକ ସମୟରେ ତିରସ୍କାର କରାଯାଏ, ଗାନ୍ଧୀଙ୍କୁ ଅପମାନ କରାଯାଏ, ଗାନ୍ଧୀଙ୍କ ମୂର୍ତ୍ତିରେ ମଧ୍ୟ ଆଙ୍ଗୁଳି ଖେଚିକି କଣା କରାଯାଏ, ସେମାନଙ୍କୁ ଆମେ କ'ଣ କହିବା, କିଏ କ'ଣ କଲା ଆମେ ଦେଖିବା ନାହିଁ, ଆମର ଚିନ୍ତାଧାରା ଗାନ୍ଧୀ ଚିନ୍ତା ରହିବ, କାରଣ ଭାରତ ଆଜି ଯଦି ସାରା ବିଶ୍ୱରେ ପରିଚୟ ହେଇଛି ମୁଁ କହିବି ପ୍ରଥମେ ହେଉଛନ୍ତି ଗାନ୍ଧୀ, ତାପରେ ଯେତେ ଯିଏ ଯାହା କହୁନା କାହିଁକି ଗାନ୍ଧୀ ହିଁ ଗାନ୍ଧୀ ସବୁଦିନ ପାଇଁ ରହିବେ, ଯେତେ ଯାହା ବାଧା ବିଘ୍ନ ଆସିଲେ ବି ଗାନ୍ଧୀଙ୍କ ସ୍ଥାନ କେହି ନେଇପାରିବେ ନାହିଁ। ସାର୍ ଆପଣ ଫୋକସ୍ ଗ୍ରୁପର ମୁଖ୍ୟ ସମ୍ପାଦକ, ତ ଗଣମାଧ୍ୟମର କ'ଣ ପ୍ରଭାବ ରହିଛି ସମାଜରେ ପରିବର୍ତ୍ତନ ଆଣିବା ପାଇଁ? ଗଣମାଧ୍ୟମ ସମାଜରେ ଅଭାବ ନାହିଁ, ଏଇ ଯେଉଁ ପ୍ରଶ୍ନ ପଚାରିଲ ସତ କହିଦେଲେ ଭାରି ପ୍ରୋବ୍ଲେମ, ଗଣମାଧ୍ୟମ ଆଉ ଗଣମାଧ୍ୟମ ହେଇକି ନାହିଁ, ଜଣମାଧ୍ୟମ ହେଇକି ନାହିଁ, ଆମେ ବର୍ତ୍ତମାନ ପାଇଁ ଯୁଆଡ଼େ ବର୍ଷା ସିଆଡ଼େ ଛତା ହେବା, ସତ କେବେ କହିବା ନାହିଁ କି ଗାନ୍ଧୀଙ୍କର ତିନି ମାଙ୍କଡ଼ ହେଲେ ତୁମେ ଜଲ୍ଦି ମର୍ଡ଼ର ହେଇଯିବ, ସେଥିପାଇଁ ଖାଲି ଗାନ୍ଧୀଙ୍କ ବିଚାରଧାରାକୁ ଆମେ ଆଦର୍ଶ କରିକି ମାନିବା, କିନ୍ତୁ ସତ କହିକି ଚିଷ୍ଟିବା ବହୁତ କଷ୍ଟ, କାହିଁକି ନା ତୁମେ ମଧ୍ୟ ଗଣମାଧ୍ୟମରେ ସବୁ କାମ କରୁଛ, ଯେତେକ ନ୍ୟୁଜ୍ ଦେଉଛ ଅଫିସ୍କୁ ସବୁ ବାଜିପାରୁଛି, କେବେ କହିପାରିବ ଛାତ୍ର ହାତ ରଖି କେହି କହିପାରିବେ ନାହିଁ, କିନ୍ତୁ ହଁ ଏଇଆ ଖୁସି ଲାଗୁଛି ମୋତେ, ଡିଜିଟାଲ ଗଣମାଧ୍ୟମ ଯେଉଁ ନ୍ୟୁଜ୍କୁ ଆମେ ଦେଖାଇ ପାରୁଛନ୍ତି ସାଟେଲାଇଟ୍ ମିଡ଼ିଆବାଲା ତାକୁ ଦେଖାଇ ପାରିବେ ନାହିଁ, ଏତିକି ଆଜିକା ସମାଜରେ ଗାନ୍ଧୀଙ୍କ ବାଦୀ କିଛି ବିଶୁଛି ଆମ ଗଣମାଧ୍ୟମ ସହିତ, କାହିଁକିନା ଆମେ ଯାହା ନେବା ର ଭିଡ଼ିଓ ପକାଇ ତାକୁ ଦେଖାଇ ଦେଇପାରିବା ଭଲ ହେଉ କି ଖରାପ ହେଉ, କିନ୍ତୁ ବଡ଼ ବଡ଼ ମିଡ଼ିଆ ହାଉସ୍ ମାନେ ସିଏ ନ୍ୟୁଜ୍ କରିବା ଆଗରୁ କାଣ୍ଟି ଛାଣ୍ଟିକି କେଉଁଟା ଭଲ ହେବ, କେଉଁଠୁ ବିଜ୍ଞାପନ ମିଳିବ, କେଉଁଟା କଲେ କିଏ ବିବାଦ ହେବନି, କେଉଁଟା କଲେ ଭଲ ମାସିକିଆ ମିଳିବ, ତା ବିଚାର କରିକି ନ୍ୟୁଜ୍ କରନ୍ତି। ଟ୍ରଷ୍ଟରେ ଆଜି ଆପଣ ଯୋଗ ଦେଇଥିଲେ, କିପରି ରହିଲା ସାର୍ ଅନୁଭୂତି ଆଉ କ'ଣ କହିବେ? ମୁଁ ହେଉଛି ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା, ଗ୍ରାମୀଣ ସେବକ ସମାଜର ମୁଖ୍ୟ ଉପଦେଷ୍ଟା, ମୁଖ୍ୟ ଉପଦେଷ୍ଟା ଭାବରେ ଯେତିକି ନ କହିବି
ବରଂ ଗ୍ରାମୀଣ ସେବକ ସେବାର କାର୍ଯ୍ୟକ୍ରମ ସମସ୍ତଙ୍କ ପାଖରେ ଜନାଦୃତ ହୋଇଛି। ଏ ଯେଉଁ ଗ୍ରାମୀଣ ସେବକ ସମାଜର କାର୍ଯ୍ୟକ୍ରମ କେବଳ ଏ ଗାନ୍ଧୀ ଶିବିରରେ ସୀମିତ ନାହିଁ, ଗାନ୍ଧୀ ଶିବିର ତ ପ୍ରତିବର୍ଷ ତିନି ଦିନ ଧରି ହୋଇଆସୁଛି, ଆଜି ମଧ୍ୟ ତା'ର ଆନୁଷ୍ଠାନିକ ଉଦ୍ଘାଟନ ହୋଇଛି, କିନ୍ତୁ ଗ୍ରାମୀଣ ସେବକ ସମାଜ ଏ ଗ୍ରାମାଞ୍ଚଳରେ ଏଇ ଯେଉଁ ଦ୍ୱୀପାଞ୍ଚଳରେ ଅନେକ ଗୁଡ଼ିଏ ସାମାଜିକ କାର୍ଯ୍ୟକ୍ରମ କରୁଛି। ବିଶେଷ ଭାବରେ ମୁଁ ଜାଣିଛି ଡେପୁଟି ମିଳନ ସମୟରେ ସେଠି ଶିବିର କରାଯାଏ, ଲୋକମାନଙ୍କୁ ଜଳ ଯୋଗଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସହାୟତା ଫାଷ୍ଟ ଏଡ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସହାୟତା ଦିଆଯାଇଛି। ଏବଂ ତା ସହିତ ଯେଉଁ ଆଗାମୀ ବିଗତ ଯେଉଁ କୋଭିଡ଼ ସମୟରେ ଘର ଘର ବୁଲି ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରିଛି, ଏବଂ ସେତିକିରେ ସୀମିତ ନାହିଁ, ମୁଁ ସନ୍ତୋଷ ସହିତ ବ୍ୟକ୍ତିଗତ ଭାବରେ ଯାଇକି ଅନେକ କଟକ ସହରର କିଛି ଲୋକଙ୍କୁ ତାଙ୍କର ମାସିକିଆ ଯେଉଁ ଖାଦ୍ୟର ସବୁ ପ୍ରକାର ଆସବାବପତ୍ର ଏକତ୍ରିତ କରି ଗୋଟେ ବ୍ୟାଗ ମାନେ ଅଖାରେ ଭର୍ତ୍ତି କରି ତାଙ୍କ ପରିବାରକୁ ଆମେ ଦେଇ ଆସିଛୁ। କେବଳ ସେତିକିରେ ସୀମିତ ନାହିଁ, କଥା ହେଉଛି ଅନେକ ସମୟରେ ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଗ୍ରାମୀଣ ସେବକ ସମାଜର ଯିଏ ମୁଖ୍ୟ ସଦୟ ସନ୍ତୋଷ ସବୁବେଳେ ପ୍ରଚେଷ୍ଟା ଜାରି ରଖିଛି। ହୁଏତ ତା ଜୀବନରେ ବହୁତ କଷ୍ଟ ଅଛି, କିନ୍ତୁ କଷ୍ଟକୁ ସେ ପାଥେୟ କରି ଏ ଗ୍ରାମୀଣ ସେବକ ସମାଜର ଯେମିତି ଆଗକୁ ଏ ସମାଜ ବା ଏ ଗ୍ରାମୀଣ ସେବା ଆଗକୁ ବଢ଼ିବ ଏବଂ ତା'ର କଳେବର ବୃଦ୍ଧି ହେବ ଏବଂ ବିଭିନ୍ନ ଅଞ୍ଚଳରେ ତା'ର ଶାଖା ଖୋଲିବ ଏବଂ ଲୋକଙ୍କୁ ସେବା ଦିଆଯିବ, ସେ କଥା ସେ ଆଜି ପର୍ଯ୍ୟନ୍ତ ଚେଷ୍ଟା କରିଆସିଛି। ଏବଂ ମୁଁ ଜାଣିଛି କଲେଜରେ ଅଧ୍ୟାପନା କରିବା ସହିତ ସମାଜସେବା କରିବା କେତେ କଷ୍ଟ, ସେଇଟା ବହୁତ ମାନେ ଯାହା ମୁଁ ବ୍ୟକ୍ତିଗତ ଭାବେ ଅନୁଭବ କରେ, ଗୋଟେ ଅନୁଷ୍ଠାନ ଚଳେ 18 ବର୍ଷ ଧରି ଗୋଟେ ଅନୁଷ୍ଠାନକୁ ପରିଚାଳନା କରିବା ଏବଂ ବିଭିନ୍ନ ଶିବିର କରିବା ଏଟା ଛୋଟିଆ କଥା ନୁହେଁ। ଗୋଟେ ଛୋଟ ଅନୁଷ୍ଠାନ ଚଳେଇବା କେତେ କଷ୍ଟ ହେଉଛି, ଏଭଳି ଗୋଟେ ଏ ଅଞ୍ଚଳରେ ଦ୍ୱୀପାଞ୍ଚଳରେ ଗୋଟେ ଏତେ ବଡ଼ ଅନୁଷ୍ଠାନ ଗ୍ରାମୀଣ ସେବକ ସମାଜ ଅନେକ ଲୋକଙ୍କୁ ସମ୍ବର୍ତ୍ତ କରିବାର, ଏପରିକି ମୁଁ ଦେଖିଛି ନିଆଳିରେ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ହୋଇଥିଲା, ମୁଁ ମଧ୍ୟ ସେଠି ଯୋଗ ଦେଇଥିଲି। ବଡ଼ ବଡ଼ ପ୍ରଫେସରମାନଙ୍କୁ, ବଡ଼ ବଡ଼ ସାମ୍ବାଦିକମାନଙ୍କୁ ଏବଂ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ସେ ନିମନ୍ତ୍ରଣ କରି ପୂଜ୍ୟ ପୂଜାର ପ୍ରଥାକୁ ମଧ୍ୟ ପାଥେୟ କରି ଅନେକ ସମୟରେ ସମ୍ବର୍ଦ୍ଧନାର ପର୍ବ ମଧ୍ୟ ସେ ସନ୍ତୋଷ କରିଛନ୍ତି। ଏବଂ ଏଭଳି କାର୍ଯ୍ୟକ୍ରମ ଆଜି ମଧ୍ୟ ଫୋକସ୍ର ଯିଏ ମୁଖ୍ୟ ତାଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କରାଯାଇଛି, ଆଗାମୀ ଦିନରେ ଅନ୍ୟମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ। ବିଗତ ଦିନମାନଙ୍କରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି, ମୁଁ ଆଶା କରିବି ଯେଉଁମାନେ ଏହି କାର୍ଯ୍ୟକ୍ରମରେ ସମ୍ପୃକ୍ତ ଅଛନ୍ତି ଆଉ ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଗାନ୍ଧୀ ଦର୍ଶନରେ ଗାନ୍ଧୀ ନୀତିରେ ଗାନ୍ଧୀ ଆଦର୍ଶରେ ଅନୁପ୍ରାଣିତ କରିବା ପାଇଁ ଯେଉଁ ଶିବିର କରାଯାଉଛି, ଏ ହେଉଛି ଗୋଟେ ବିରଳ କଥା, କାରଣ ଚିତ ଆଗାମୀ ଦିନରେ ହେବ ବୋଲି ମୁଁ ଅନ୍ତତଃ ବିଶ୍ୱାସ କରେ। ଏବଂ ଆଉ ଥରେ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ଗ୍ରାମୀଣ ସେବା ସମାଜର ସମସ୍ତ ମାନେ ଭଲ କାର୍ଯ୍ୟକୁ ମୁଁ ଅନ୍ତର ସହିତ ମାନେ ଯାହା କୁହାଯାଏ ଅନ୍ତର ସହିତ ତାକୁ ମାନେ ଗ୍ରହଣ କରି ଏବଂ ଅନ୍ତର ସହିତ ତାକୁ ଶୁଭେଚ୍ଛା ପ୍ରକଟ କରି ଏବଂ ଆଗାମୀ ଦିନରେ ତାଙ୍କର କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରି ଭବନ ପରେ ପ୍ରାର୍ଥନା କରି ମୋର କଥାକୁ ଏଇଠି ବିରାମ ଦେଉଛି। ବାସ୍ତବିକ ଇଏ ଗୋଟେ ଭିନ୍ନ ବିଚାରଧାରାର କାର୍ଯ୍ୟକ୍ରମ, ଆକୁ ସାଧାରଣ ଲୋକମାନେ ଗ୍ରହଣ କରିପାରିବେ ନାହିଁ। ଗାନ୍ଧୀ ଗୋଟେ ମଣିଷ ନଥିଲେ, ସେ ଗୋଟେ ବିଚାରଧାରା ଥିଲେ ଏବଂ ସେ ଗୋଟେ ଅନୁଷ୍ଠାନ ଥିଲେ, ଯାହା ଆଜି ଖାଲି ଯେ ଆମ ଭାରତବର୍ଷର ନୁହେଁ ସମଗ୍ର ପୃଥିବୀରେ ଆଜି ସେ କଥା ଚିନ୍ତା କରାହେଉଛି, ଗାନ୍ଧୀ କ'ଣ ଏବଂ କିଏ ସେ। ଗାନ୍ଧୀ ଏମିତି ବ୍ୟକ୍ତିତ୍ୱ ଥିଲେ ଯେଉଁ ଗୀତାକୁ ସେ ତା ଜୀବଦଶା ପ୍ରୟୋଗ କରି ସେ ଆଜି ପ୍ରମାଣିତ କରିଯାଇଛନ୍ତି, ସତ୍ୟର ସନ୍ଧାନ, ଯେଉଁ ସତ୍ୟକୁ ଆଗକୁ ଆଣିଛନ୍ତି, କର୍ମକୁ ଆଗକୁ ଆଣିଛନ୍ତି, ନିଷ୍ଠାକୁ ଆଦି ଆଣିଛନ୍ତି, ସମୟ ବର୍ତ୍ତମାନ ଯେଉଁ ସମୟ ଜ୍ଞାନ ତାକୁ ଆଗକୁ ଆଣିକି ପରିପ୍ରକାଶ କରିଛନ୍ତି, ତାକୁ ଯଦି ଆଜି ଆମେ ଗ୍ରହଣ କରିବା ଆଜି ଆମେ ସୁନାର ରାଜ୍ୟ ପାଇବା, ସୁନାର ଦେଶ ପାଇପାରିବ। ଗାନ୍ଧୀଙ୍କୁ ନେଇ ବର୍ତ୍ତମାନ ରାଜନୀତି କରାଯାଉଛି କି, ସେ ବିଷୟରେ କହିବାଟା ମୋର ଠିକ୍ ନୁହେଁ, କାରଣ ସେ ବର୍ତ୍ତମାନ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଉଚ୍ଚାରଟନା କରାହେଉଛି, ବିଭିନ୍ନ କଥା କୁହାଯାଉଛି। କାହିଁକି ନା ମୁଁ ଗାନ୍ଧୀଜୀଙ୍କ ବିଚାରଧାରା ପରିବାରରୁ ଆସିଛି, ସେ ବିଷୟରେ ମୁଁ ଭଲ ଭାବେ ଜାଣିଛି କ'ଣ ଠିକ୍ କେଉଁଟା ଭୁଲ, କିଏ କ'ଣ କହିଲା ନ କହିଲା ମୁଁ ତାକୁ ବିଶ୍ୱାସ କରେନି। ମୁଁ ଅନୁଭବ କରିଛି ଗାନ୍ଧୀଜୀ କ'ଣ ଆଉ ତାଙ୍କ ଚିନ୍ତାଧାରା କ'ଣ ବିଚାରଧାରା କ'ଣ, ତାକୁ ହିଁ ମୁଁ ଗ୍ରହଣ କରିଛି। ଧନ୍ୟବାଦ।